ସେହି ମହିଳାମାନଙ୍କର ତଳ ଅଙ୍ଗ ଟାଇଟ୍ ହୋଇଯାଇଥାଏ ଯେଉଁମାନେ କେବେ ବି ସମାଗମ କରନ୍ତି ନାହିଁ। ଯେତେବେଳେ ଗୋଟେ ସ୍ତ୍ରୀର କରିବାକୁ ଇଚ୍ଛା ହୋଇଥାଏ ତେବେ ତାଙ୍କ ତଳ ଅଙ୍ଗ ଓଦା ହୋଇଯାଇଥାଏ। ସହଜ ହୋଇନଥାଏ ସେହି ବ୍ୟକ୍ତିକୁ ବୁଝିବା ଯିଏ ସବୁ କିଛି ଜାଣିଥାଏ କିନ୍ତୁ କିଛି ବି କହିନଥାଏ। କିଛି ଲୋକ ବଦଳି ନଥାନ୍ତି ବା ସେମାନେ ଦୁନିଆକୁ ବୁଝିସାରିଥାନ୍ତି। ଦୁନିଆର ସବୁଠାରୁ ମୂଲ୍ୟବାନ ଉପହାର ଭଲ ଜୀବନସାଥୀ ହୋଇଥାଏ ଯାହା କୌଣସି ମୂଲ୍ୟରେ ନୁହେଁ ଭାଗ୍ୟରେ ଥିଲେ ମିଳିଥାଏ। ସମ୍ପର୍କ ନିଭାଇବା ପାଇଁ ସୁନ୍ଦରତା ନୁହେଁ ବରଂ ବୁଝିଲା ଭଳି ସାଥିଟିଏ ରହିବା ନିହାତି ଜରୁରୀ ହୋଇଥାଏ। ରାଗ ଅଭିମାନ ତାଙ୍କ ଉପରେ କରନ୍ତୁ ଯାହାଙ୍କ ଉପରେ ଆପଣଙ୍କର ପୁରା ବିଶ୍ୱାସ ଥିବ କି ସେ ଆପଣଙ୍କୁ ମନେଇ ନେବେ। ଯେତେବେଳେ ପୁରୁଷ ମହିଳାଙ୍କ ସ୍ତନକୁ ଜୋର ଜୋର ଦବାଇଥାନ୍ତି ତେବେ ମହିଳାଙ୍କ କାମୁକତା ବଢ଼ିଯାଇଥାଏ ଓ ସେ କରିବା ପାଇଁ ପୁରା ପ୍ରସ୍ତୁତ ହୋଇଯାଇଥାନ୍ତି। କାନ୍ଦିବା ଦ୍ୱାରା କଷ୍ଟ ଶେଷ ହୋଇନଥାଏ ବରଂ ହୃଦୟକୁ ଶାନ୍ତି ନିଶ୍ଚୟ ମିଳିଥାଏ।